Hello, students, welcome. Welcome to MGM Education. This is all understanding political theory. Here we are going to study about liberalism or liberal theory, political theory. Okay, my name is Amebe Jo Channel चैनल टी सब्सक्राइब हो कर देखा अच्छा पिला पे को बेसिक लिबरलिज्म अफ लिबरालिजम् आ जाए अच्छा ये लिबरल चिंताधारा और पॉलिटिकल पॉलीटिकल 16 17 18 19 नाइनटीन नाइनटीन पर्यंत पर्यटन पूरा बलवत्तर माने इन्फ्लुएंशियल थिला ଆଚ୍ଛା ଆଇର ପ୍ରବକ୍ତା ମାନେ ଥିଲେ ଜନ୍ ଲକ୍ ଜେ ସ୍ମିଲ୍ ଆଡମ ସ୍ମିଥ ହାର୍ବର୍ଟ ସ୍ପେନ୍ସର ଏମାନେ ଏମାନଙ୍କର ମତ କଣ ରାଜନୀତି ବିଷୟରେ ରାଜନୈତିକ ତତ୍ତ୍ୱ ବିଷୟରେ ଏଠି ଆମେ ବିଚାର କରିବା ଆଚ୍ଛା ଏହାକୁ ଅଦରୱାଇଜ୍ ଇଣ୍ଡିଭିଜୁଆଲିଜିମ୍ ବୋଲି ମଧ୍ୟ କୁହାଯାଉଛି ବା କ୍ଲାସିକାଲ ଲିବରାଲିଜିମ୍ ବୋଲି ମଧ୍ୟ କହିବା ଆମେ ମାନେ ଶାସ୍ତ୍ରୀୟ ଉଦାରବାଦ ବା ନକାରାତ୍ମକ ଉଦ୍ଧାରବାଦ ବି କହିଛନ୍ତି କେତେଜଣ ଠିକ ଅଛି ଏହା କୋଉ ସମୟରେ ବିକାଶ କରିଥିଲା ସେ ବିଷୟରେ ତ ମୁଁ କହିଲି ଏବେ ଚାଲ ଆଙ୍କର ମତବ ବାଦ କଣ ଥିଲା ରାଇଟ ସେ ବିଷୟରେ ଟିକେ ଫୋକସ୍ କରିବା ଦେଖ ଏଠି ଦେଇଛି ଆଚ୍ଛା ପିଲାମାନେ ଏଠି ଯୋଉ ବିଷୟକୁ ଦେଇଛି ମୁଁ ଟିକେ ସରଳ କରି ମଡ଼ିଫାଇ କରି କହିବି ତମେ ସେଇ ହିସାବରେ ଅଣ୍ଡରଷ୍ଟାଣ୍ଡ କରିବାକୁ ଚେଷ୍ଟା କର ଆଙ୍କର ପ୍ରିନ୍ସିପଲ ନମ୍ବର ୱାନ୍ দেখ পিলা এহা ব্যক্তির সার্বভৌমিত্ব ও সায়তরে বিশ্বাস করে মানে ইংলিশম ফ্রিডম টু ইন্ডিভিজুয়াল মানে ব্যক্তি কু অধিক স্বতন্ত্রতা যাও সে নিজে তার ভবিষ্যত গড়িবার সক্ষম অটে তাহলে ইন্ডিভিজুয়াল ইজ বেস্ট জজ অফ হিমসেলফ বল ମତଭେଦ ଦେଇଛନ୍ତି ଏଠି ଆଡମ ସ୍ମିଥ ସବୁଠୁ ଆଗରେ ଥିବେ ପିଲାମାନେ ଲେସେ ଫେୟାର ବୋଲି ସେ କହିଥିଲେ ତାର ଅର୍ଥ କ'ଣ ଲିଭ୍ ଦି ଇଣ୍ଡିଭିଜୁଆଲୋନ୍ ହିଭଲପେଲ ଦେଖ ପିଲାମାନେ ଦ୍ୱିତୀୟ ପଏଣ୍ଟଟି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଉପରେ ଏମାନେ ବହୁତ ଗୁରୁତ୍ୱ ଦେଇଛନ୍ତି ମାନବ ବ୍ୟକ୍ତିତ୍ୱର ନିରଙ୍କୁଶ ମୂଲ୍ୟରେ ବିଶ୍ୱାସ କରେ ବୋଲି କୁହାଯାଇଛି ଦୁଇ ନମ୍ବରରେ ଦେଖ ଆର ଅର୍ଥ କ'ଣ ଇଂଲିଶରେ ଏମିତି ହବ

ତିନି ନମ୍ବର ଦେଖ ଏହା ବିଶ୍ୱାସ କର ଯେ ପ୍ରତ୍ୟେକ ମନୁଷ୍ୟ ବିଚାରବନ୍ତ ଓ ଉତ୍ତମ ବୋଇଲେ ଇଣ୍ଡିଭିଜୁଆଲ କ୍ୟାନ୍ ବି ଦି ସେଲ୍ଫ ଜଜ୍ ଅଫ୍ ହିମ୍ସେଲ ବୋଲି କୁହାଯାଇଛି ସେମିତି ଚାରି ନମ୍ବର ଦେଖ ଜୀବନ ପ୍ରତି ଅଧିକାର ସ୍ଵାଧୀନତା ଓ ସମ୍ପତ୍ତି ଅଧିକାର ଆଉ ଇତ୍ୟାଦିକୁ ବ୍ୟକ୍ତିକୁ ଦିଆଯାଉ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି ସେହିପରି ପାଞ୍ଚ ନମ୍ବରରେ ଏହା ପ୍ରଥା ପରମ୍ପରା ଇତିହାସରେ ବିଶ୍ଵାସ କରେ ନାହିଁ ছ নম্বর মানবীয় বিকাশ এর শেষ লক্ষ্য সাত নম্বরে ব্যক্তি হে লক্ষ্য রাষ্ট্র হচ্ছে মাধ্যম এ পয়েন্টটা ডিসক্রাইব করি পিল স্টেট ইজ দি মি মানে লিবরাল থিওরি মানে প্রবক্তা মানে সমস্ত এ ব্যক্তি লক্ষ্যমাত্র রাষ্ট্র হি মাধ্যম তা বিকাশর দ্যাট মিস ଷ୍ଟେଟ୍ ଇଥ ଦ ମିନ୍ସ ବୋଲି ମାଧ୍ୟମ ଏଠି ହେଲ୍ପ ଅଫ୍ ଷ୍ଟେଟ୍ ଇଣ୍ଡିଭିଜୁଆଲ ଆଚିଭ୍ ହିଜ୍ ଗୋଲ୍ ଆଣ୍ଡେଲପ୍ ହିଜ୍ ପର୍ସନାଲିଟି ବୋଲି ଏମାନେ ମତ ପ୍ରକାଶ କରିଛନ୍ତି ଆଚ୍ଛା ଇଂଲିଶରେ ବି ଏ ଯେଉଁ ତିନିଟା ଯାକ ପଏଣ୍ଟ ତମେ ଦେଖୁଛ ମୁଁ ଏବେ କହିବା ପଏଣ୍ଟ ଭିତରେ ହିଁ ଆଧାରିତ ରାଇଟ ଏବେ ଯିବା ଆଠ ନମ୍ବର ଦେଖ ରାଷ୍ଟ୍ର ବ୍ୟକ୍ତି ମାନଙ୍କର ସମ୍ପତ୍ତି ବଳରେ ସୃଷ୍ଟି ହୋଇଥିବା ଏକ କୃତ୍ରିମ ଅନୁଷ୍ଠାନ ଆଚ୍ଛା ଯାହା ସେମାନଙ୍କର ଅଧିକାର সুৰক্ষা কৰিব নিমন্তে উদ্দিষ্ট দিন এনে ৰাষ্ট্ৰৰ ক্ষমতা কোনো সংকুচিত কৰি দিওঁ পিলা মানে কৈছে মিনিমম ফংচন টু ষ্টেট ইংলিছা এই পইণ্ট কু এমি লিখিব তুমি মিনিমম ফংচন টু ষ্টেট বোলে ষ্টেট কু সীমিত কাৰ্য দিয়া যাইট আচ্ছা তা ফলত কণ হ'ব ন ব্যক্তিৰ স্বতন্ত্ৰতা সংকুচিত হ'ব নাই ব্যক্তি আৰামছে বেৰি পাৰিব তাৰ ব্যক্তিত্ব

एमते हबो इंडिविजुअल फाइनल की स्टेट को से माने एमते कोइ चंते नेसेसरी इविल अंडरलाइन द पॉइंट स्टेट इज नेसेसरी इविल राइट सो इटा बडो कॉन्ट्राडिक्टरी कांसेप्ट इथि आसी पिला माने जदी राष्ट्र आवश्यक तो फेर मंद संस्था केमती जदी आवश्यक तो मंद केमती तो आई ऊपर तांकर जुक्ति तर्क चलथिला बले से माने कहले आवश्यक कारण एहा ବ୍ୟକ୍ତିର ସୁରକ୍ଷା ଓ ଅଧିକାରକୁ ସଂରକ୍ଷଣ କରିଥାଏ ହେଲେ ଆଉ ମନ୍ଦ କେମିତି ହେଲା ବୋଲି ପଚାରିବାରେ ସେମାନେ କହିଲେ ପ୍ରବକ୍ତା ମାନେ କହୁଛନ୍ତି ମନ୍ଦ ଏଇଥିପାଇଁ ଯେ ରାଷ୍ଟ୍ର କଡ଼ା ଆଇନ ଜାରି କରି ବ୍ୟକ୍ତିର ସ୍ଵତନ୍ତ୍ରତାକୁ ସଂକୁଚିତ କରିଥାଏ ତେଣୁ ଏହା ଏକ ମନ୍ଦ ସଂସ୍ଥା ବୋଲ୍କି ଉଦାରବାଦ ମାନଙ୍କର ବିଚାରଧାରା ରାଷ୍ଟ୍ରପତି ତ That means in English if you say that, that their state state is necessary and evil. So the question is if necessary how evil? Evil means bad. So if bad how necessary? So they justified this. Uh, they said that state is necessary because it protects the individual uh, and it is evil because it restricts the individual freedom by passing new laws or acts. ବୋଲି ତାଙ୍କ ମତ ପ୍ରକାଶ କରିଛନ୍ତି ଆଚ୍ଛା ପିଲାମାନେ ଇଏ ଥିଲା ମେନ୍ ତାପରେ ଆଙ୍କେ କଣ କରିଛନ୍ତି ଏଗାର ନମ୍ବର ଦେଖ ରାଷ୍ଟ୍ରରେ ଏକ ସାମ୍ବିଧାନିକ ଓ ସୀମିତ ସରକାର କାର୍ଯ୍ୟ କରିବା କଥା ବୁଝିଲେ ସେଟାକା ମିନିମମ୍ ଫଙ୍କ ଷ୍ଟେଟ ଦିଆଯାଉ ବୁଲୁଛନ୍ତି ରାଷ୍ଟ୍ରରେ ଆଇନ ଶାସନ ପ୍ରତିଷ୍ଠା ହୋଇଥାଏ ଆଚ୍ଛା ତାପରେ ତିନି ନମ୍ବର ଦେଖ ବ୍ୟକ୍ତି ନିଜ ସ୍ୱାର୍ଥ

ପୋଲିସ ରାଷ୍ଟ୍ର ଦରକାର ବୋଲି କହିଛନ୍ତି କାହିଁକି ନା ତାରୀମିତ କାର୍ଯ୍ୟ ଥିବ କଣ ନା ବ୍ୟକ୍ତିର ସୁରକ୍ଷା ବ୍ୟକ୍ତିର ସ୍ଵତନ୍ତ୍ରତା ଓ ଅଧିକାରର ସୁରକ୍ଷା ରୁ ଜିମା ସେଇ ରାଷ୍ଟ୍ର ଉଠାଇଥାଏ ତା ଛଡା ସେ ଆଉ ଅଧିକ କିଛି କାମ କରେ ନାହିଁ ତେଣୁ ସର୍ବନିମ୍ନ କାର୍ଯ୍ୟ ଯେତେ ସମ୍ଭବ ରାଷ୍ଟ୍ରକୁ ଦିଆଯାଉ ବୋଲିବା ଏମାନଙ୍କର ଚିନ୍ତାଧାରା ଆଉ ବ୍ୟକ୍ତିକୁ କଣ ଦିଆଯାଉ ବୋଲି ସମ୍ପୂର୍ଣ୍ଣ ସ୍ଵାଧୀନତା ଦିଆଯାଉ ଏଇଟା ଗୋଟେ ପଏଣ୍ଟ ଆପର ପଏଣ୍ଟଟା ପିଲାମାନେ ଏମାନେ ପ୍ରତିଯୋଗିତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏମାନେ କହିଛନ୍ତି ପ୍ରତିଯୋଗିତା ଭଲ ଉଦାରବାଦ ମାନେ ତାଙ୍କ କହିବାର ଅର୍ଥ କ'ଣ ମାନେ ବ୍ୟକ୍ତିକୁ ଯଦି ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ସେ ନିଜର ନିଷ୍ପତ୍ତି ନିଜେ ଠିକ ସେ ନେଇପାରିବ ଏବଂ ପ୍ରତିଯୋଗିତାକୁ ଯେତେବେଳେ ସେ ସମ୍ମୁଖୀନ କରିବ ବଞ୍ଚିବାର ଧାରା ବା ପ୍ରଣାଳୀ ତାକୁ ବୁଝିଯିବ ସେଠୁ ସେ ଆସ୍ତେ ଆସ୍ତେ ତାର ବ୍ୟକ୍ତିତ୍ୱ ବିକାଶ କରିବ ଫେରେ

আচ্ছা তো মেন পয়েন্টস মু আউথর কোদছি পয়েন্ট নম্র ওয়ান ইন্ডিভিজুয়াল ইজ প্রাইমারি এন্ড প্রথম রাষ্ট্র মাধ্যম বা সেকেন্ডারি বলছেন নেকস্ট সে ব্যক্তি সর্বাধিক স্বতন্ত্রতা দিয়ে যাবে মেক্সিম ফ্রিডম টু ইন্ডিভিজুয়াল তাপরে থার্ড রেচ মিনিমম ফংশন টু স্টেট রাষ্ট্রক সর্বনিম্ন কাজ দিয়া যাব নেক্সট পয়েন্ট হচ্ছে स्टेट इज नेसेसरी इविल वाला राष्ट्र आवश्यक ओ मंद संस्था नेक्स्ट से माने डिमांड करछंती पुलिस राष्ट्र पुलिस स्टेट दे डिमांडेड एंड लास्ट रे लिखबो तमे प्रतियोगिता को समानंकर समर्थन कारण प्रतियोगिता माध्यम रे विकास होइ पारियो बलिया चिंताधारा से माने डेवलप करछंती राइट सो इन दिस वे द प्रिंसिपल्स ऑफ लिबरलिज्म आ में हैड इट्स पॉपुलैरिटी